ଏ ଗାଡ଼ି ଉପରେ ଯାଇ ଦୁମଦାମ What? କି ବସି ପଡ଼ିଲୁ ବସଷ୍ଟାଣ୍ଡ ଯିବା ପାଇଁ। କାଲି ଯେହେତୁ ବାଲିଯାତ୍ରା ବୁଲା ହେଇଥିଲା ଆଉ ଗୋଡ଼ରେ ତ ଜମା ବି ବଳ ନଥିଲା, ତଥାପି ତା ପରଦିନ ଗୁରୁବାର ଦିନ ଆମେ ସବୁ ବାହାରି ପଡ଼ିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେଉଁ ଜାଗା କଥା କହୁଛି। ଆମେ ସମସ୍ତେ ରେଡ଼ି ହେଇ ବାହାରି ପଡ଼ିଲୁ। ସେଥିପାଇଁ ମୁଁ କହିଲି ଚାଲ ଜଲ୍ଦି ଚାଲ, ଡେରି ହେଇଗଲାଣି। ବାହାରକୁ ଆସି ଦେଖେ ତ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେଣି। ସେଥିପାଇଁ ଆମ ବାଟରେ ଗଲାବେଳେ ଆମ ବଡ଼ ବୋଉ ସେଠି ଗାଈ ଦୁହୁଁଥିଲେ। ଆମର ଏଇଟା ଜଗତପୁର ଏରିଆ, କିନ୍ତୁ ଏଠି ଗାଁ ଏରିଆ ବି ଅଛି, ଭିତରେ ଟିକେ ଗାଁ ଏରିଆ ଅଛି। ଆପଣମାନେ ଜମା ବି ଭାବନ୍ତୁନି ଏଇଟା ପୁରା ଗାଁ ବୋଲି, ଗାଁ ଟାଉନ୍ ମିଶାମିଶି। ତାପରେ ଆମେ କ'ଣ କଲୁ, ଗାଡ଼ିରେ ବସିଗଲୁ, ଦୁମଦାମ ହେଇକି ଗାଡ଼ିରେ What? ବସିଗଲୁ ଯିବା ପାଇଁ ବସଷ୍ଟାଣ୍ଡ। କାହିଁକି ନା ବସଷ୍ଟାଣ୍ଡରୁ ଆମେ ଯିବୁ ନନ୍ଦନକାନନ। ବସଷ୍ଟାଣ୍ଡରେ ବହୁତ ସମୟ ଅପେକ୍ଷା କରି ଲାଷ୍ଟକୁ ଫାଇନାଲି ଆମ ବସ୍ ଆସିଲା। ଆମ ବସ୍ରେ ଆମେ ସମସ୍ତେ ଚଢ଼ିଗଲୁ, ଆଗ ପଛ ହେଇକି ବସିଗଲୁ, କାହିଁକିନା ସିଟ୍ ଯେଉଁଠି ମିଳିଲା ଆମେ ସେଇଠି ବସିଲୁ। ବସ୍ରୁ ଓହ୍ଲେଇ ଆମେ ପହଞ୍ଚିଗଲୁ ନନ୍ଦନକାନନରେ। ନନ୍ଦନକାନନରେ ରାସ୍ତା ପାରି ହେଇ ଆମେ ସେପଟକୁ ଚାଲିଲୁ। କିନ୍ତୁ ଗୁରୁବାର ଥିଲା, ଆମେ କେହି କିଛି ଖାଇଲୁନି। ମୁଁ, ମୋ ଭାଉଜ, ମୋ ଭଉଣୀ ଆମେ ମିଶିକି ଲସି ଟିକେ ପିଇଦେଲୁ, ମକା ଟିକେ ଖାଇଦେଲୁ, ଫ୍ରୁଟ୍ସ ଟିକେ ଖାଇଦେଲୁ। ତାପରେ ଏମାନେ ଯେଉଁ ପେଚାପଟି ଆଉ ମୋ ଝିଅ ଯେଉଁ ଯାଇଥିଲେ ସମସ୍ତେ ମିଶିକି ଦହିବରା ଟିକେ ଖାଇଦେଇ ମୋ ସ୍ୱାମୀ ଟିକେଟ୍ ଦେବାରେ ଲାଗି ପଡ଼ିଲେ। ସତରେ ଯେମିତି ନନ୍ଦନକାନନଟା ଆଙ୍କର, ସେଥିପାଇଁ ସେ ଟିକେଟ୍ ସମସ୍ତଙ୍କୁ ବଢ଼େଇ ଦେଲେ। ତାପରେ ଆମେ ଭିତରକୁ ଚାଲିଲୁ। ଆମର ଯେଉଁ ଚୁନ ମୁନ ପେଟା ଯାଇଥିଲା, ସେ ଯେଉଁ ଦୁଷ୍ଟ ହେଉଥିଲା, ଖାଲି କହୁଛି ମୋତେ ଛାଡ଼ ମୁଁ ଦୌଡ଼ିବି। ତାପରେ ଏତେ ସବୁ ଫାଇନାଲି ପରେ ଆମେ ଟିକେ ବାଘ ମାମୁଁକୁ ଦେଖିଦେଲୁ। ଆମ ଭାଉଜ ଯେଉଁ କମେଡ଼ି କରିଥିଲେ ଛାଡ଼। ତାପରେ ଆପଣମାନେ ଦେଖନ୍ତୁ, ଆମେ ଆ ଭିତରେ ପଶିଲୁ। ଏଇଟା କ'ଣ, ଥଣ୍ଟିଆ କୁମ୍ଭୀର, ଆମେ ଆକୁ ଦେଖିଲୁ, ବାଘ ଦେଖିଲୁ। ଆ ଭିତରେ ଆପଣ ଜାଣିପାରୁଛନ୍ତି କ'ଣଟା ଏଇଟା ସରୀସୃପ ପ୍ରାଣୀ। ଆ ଭିତରେ ସବୁ ସାପ ଫାପ, ଏତେ ବି ଜିନିଷ କିଛି ନଥିଲା, ବହୁତ କମ୍ ଥିଲା। ଆଗ ଭଳିଆ ଆଉ ନନ୍ଦନକାନନ ନାହିଁ ତ। ଏତେ ସବୁ ବୁଲାବୁଲି ପରେ ଗୋଡ଼ ପୁରା ଥକି ଯାଇଥିଲା। ଗୋଟେ ଜାଗାରେ ଆସିକି ବସିକି ସେ ତାଙ୍କ ଛୁଆଙ୍କୁ ସବୁ ଖାଇବାକୁ ଦେଇଥିଲେ। ତାପରେ ଆମେ ବାହାରି ଆସିଲୁ। ଗଲାବେଳକୁ ଯେଉଁ ହଇରାଣ ବାବାରେ କୁହନା। ବସ୍ ମିଳିନଥିଲା ବୋଲି ବହୁତ ହଇରାଣ ହେଇଥିଲୁ ବାବାରେ, କୁହନା। ବହୁତ ଡେରିରେ ଯାଇ ଘରେ ପହଞ୍ଚିଲୁ। ସେତେବେଳକୁ କାହା ଦେହରେ ଜୀବନ ନଥିଲା। ରହୁଛି, ଜୟ ଜଗନ୍ନାଥ।